ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ବିଷୟରେ କିଛି ଆବଶ୍ୟକ ଜାଣିବା କଥା। ମାତ୍ର 15 ଧାଡ଼ିରେ ତାଙ୍କ ଜୀବନୀ ଆମେ ଜାଣିବା। ତେବେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଶେଷ ପର୍ଯ୍ୟନ୍ତ ଦେଖିବା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 5 ସେପ୍ଟେମ୍ବର 1888 ମସିହାରେ ତାମିଲନାଡୁର ଏକ ଛୋଟ ଗାଁ ଥିରୁତାନିରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ସର୍ବପଲ୍ଲୀ ବୀରାସ୍ୱାମୀ ଏବଂ ମାତାଙ୍କ ନାମ ଥିଲା ସର୍ବପଲ୍ଲୀ ସୀତା। ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ସେ ଜଣେ ଭାରତୀୟ ପ୍ରଫେସର, ଦାର୍ଶନିକ ଏବଂ ରାଜନେତା ଥିଲେ। ସେ ଅଜ୍ଞାତ ପାଶ୍ଚାତ୍ୟ ସମାଲୋଚନା ବିରୋଧରେ ହିନ୍ଦୁ ଧର୍ମକୁ ରକ୍ଷା କରିଥିଲେ। ସେ ମାଡ୍ରାସ ଖ୍ରୀଷ୍ଟିଆନ କଲେଜରୁ ସ୍ନାତକ ଏବଂ ମାଷ୍ଟର ଡିଗ୍ରୀ ସମାପ୍ତ କରିଥିଲେ। ସେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ 40 ବର୍ଷରୁ ଅଧିକ ସମୟ ଧରି ପ୍ରଫେସର ଭାବରେ କାର୍ଯ୍ୟ କରିଥିଲେ। ସେ ହେଉଛନ୍ତି ପ୍ରଥମ ଭାରତୀୟ, ଯିଏକି ଅକ୍ସଫୋର୍ଡ ୟୁନିଭର୍ସିଟିରେ ପ୍ରଫେସର ଭାବରେ କାର୍ଯ୍ୟ କରିଥିଲେ। 1962 ମସିହାଠାରୁ ତାଙ୍କ ଜନ୍ମଦିନ 5 ସେପ୍ଟେମ୍ବରକୁ ଶିକ୍ଷକ ଦିବସ ଭାବରେ ପାଳନ କରାଯାଏ। 17 ଏପ୍ରିଲ 1975 ମସିହାରେ ରାଧାକୃଷ୍ଣନଙ୍କର ମୃତ୍ୟୁ ହୋଇଥିଲା। ରାଧାକୃଷ୍ଣନ ତାଙ୍କର ସମ୍ପୂର୍ଣ୍ଣ ଏକାଡେମିକ୍ ଜୀବନରେ ଛାତ୍ରବୃତ୍ତି ଦାବି କରିଥିଲେ। ରାଧାକୃଷ୍ଣନ ଭେଲୋରର ଭୋରେସ୍ କଲେଜରେ ତାଙ୍କର ଉଚ୍ଚ ବିଦ୍ୟାଳୟ ଶିକ୍ଷା ସମାପ୍ତ କରିଥିଲେ। ଏହାପରେ ସେ ମାଡ୍ରାସ ଖ୍ରୀଷ୍ଟିଆନ କଲେଜରେ ଯୋଗଦେଇ ଦର୍ଶନ କ୍ଷେତ୍ରରେ ତାଙ୍କର ବି.ଏ. ଏବଂ ଏମ୍.ଏ. ସମାପ୍ତ କରିଥିଲେ। 1911 ମସିହାରେ ରାଧାକୃଷ୍ଣନ ମାଡ୍ରାସ ବିଶ୍ୱବିଦ୍ୟାଳୟରେ ଦର୍ଶନଶାସ୍ତ୍ରର ପ୍ରଫେସର ଭାବରେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। 1936ରୁ 1952 ପର୍ଯ୍ୟନ୍ତ ସେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ପ୍ରାଚ୍ୟ ଧର୍ମ ଏବଂ ନୀତିଶାସ୍ତ୍ରରେ ପ୍ରଫେସର ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ସେ 1952 ମସିହାରୁ 1962 ମସିହା ପର୍ଯ୍ୟନ୍ତ ଭାରତର ଉପରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ ଏବଂ 1962 ମସିହାରୁ 1967 ମସିହା ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ। ତ ଏଇ ଥିଲା ସ୍ୱଳ୍ପରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜୀବନୀ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।